ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଯେମିତିକି ଆପଣ ଜାଣିଥିବେ, ଆଜି ମୁଁ ଆସି ଆମ ଗାଁ ଠାକୁରାଣୀ ମା ନାଗପାଟଙ୍କ ପାଖରେ ଅଛି। ଏଇଟା ତାଙ୍କ ମନ୍ଦିର। ତ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖେଇବି। ଏଇ ମେସେଜଟି ମୁଁ ଚାହୁଁଛି ସବୁ ଲୋକ ଏଇଟା ଟିକେ ମାନେ ହୁସିଆର ରୁହନ୍ତୁ, କ'ଣ ହେଇଛି ଆମ ଗାଁ ମନ୍ଦିର ପାଖରେ। ତ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଉଛି, ଆପଣ ଦେଖିପାରିବେ କ'ଣ ପାଇଁ ମାନେ ଆଜି ଏ ଭିଡ଼ିଓଟି ମୁଁ ବନେଇଛି। ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଇଏ ହେଲା ମା ନାଗପାଟଙ୍କ ମନ୍ଦିର। ବହୁତ ପ୍ରତ୍ୟକ୍ଷ ଠାକୁର ଆମ ଗାଁର। ଇଏ ହେଲା ତେଲକୁଇ ବ୍ଲକରେ ଅଛି। ଏଠି ଦେଖନ୍ତୁ, ଏଇଟା ହେଲା ଗୋଟେ ଆମେ ଗୋଟେ ଘର ବନେଇଥିଲୁ। ଲୋକମାନେ ସୁବିଧା ଅସୁବିଧାରେ କେବେ ଆସିଲେ, ବର୍ଷା ଫର୍ଷା ହେଲେ ଏଇଠି ଦର୍ଶନ କରିକି, ଏ ସାଇଡ଼ରେ ମାଆଙ୍କର ଭୋଗଟା ରୋଷେଇ ହୁଏ ଆଉ ଏଇଠି ପ୍ରସାଦ ସେବନ କରାଯାଏ। ଆପଣ ଦେଖନ୍ତୁ, ଏଇ ଆମ ତେଲକୁଇ ଏରିଆର କିଛି ଅସାମାଜିକ ଲୋକ ୟାର ଅବସ୍ଥା କ'ଣ କରିଛନ୍ତି। ଏଇଟା ଛୋଟ ଛୋଟ ଏଇଟା ଭୋଜି କରିକି ଚିକେନ୍ ପିସେସ୍ ସବୁ ପକେଇଛନ୍ତି। ଏଇ ଭିଡ଼ିଓଟିକୁ ଯେତେ ହେଉଛି ଆପଣ ସେୟାର କରନ୍ତୁ ତେଲକୁଇ ଗ୍ରୁପରେ। ଆମେ ଜାଣିଛୁ କେଉଁ ଲୋକମାନେ ଏଠି ଭୋଜି କରୁଥିଲେ ଆଉ ତାଙ୍କ ନାଁ ନେବୁନି। ୟା ପରେ ରାଣ୍ଡମଲି ସେମାନଙ୍କୁ ପିକ୍ କରିକି ସେମାନଙ୍କୁ ବହୁତ ଅସୁବିଧା କରାଯିବ, କାହିଁକିନା ଏଇଟା ଠାକୁର ଜାଗା ଗୋଟେ, ଏଠି ଏଇ କାମ କରିବାଟା ଠିକ୍ ନୁହଁ। ଦେଖନ୍ତୁ, ଏଇଟା ଭାତ ଫାତ ସବୁ ପୋଡ଼ି ଅପରିଷ୍କାର କରିଛନ୍ତି। ଏଠି ଲୋକମାନେ ଆସିକି ଆଲକୋହଲ ବି ପିଉଛନ୍ତି। ମାଆଙ୍କ ମନ୍ଦିର, ଏଠି ବହୁତ ସାରା ଶ୍ରଦ୍ଧାଳୁ ଆସୁଛନ୍ତି ସଦାବେଳେ। ଏଇ ଦେଖନ୍ତୁ, ଏଇଟା ପ୍ରସାଦ ରୋଷେଇ ହୁଏ ମାଆଙ୍କର ଏଇ ପାଖରେ। ଦେଖନ୍ତୁ କେମିତି ଅପରିଷ୍କାର କରିଛନ୍ତି। ଏଗୁଡ଼ା ସବୁ ବ୍ରଏଲର କୁକୁଡ଼ାର ପକ୍ଷୀ ଗୁଡ଼ା ସବୁ ଏଇଠି କାଟିକି ପକେଇଛନ୍ତି। ତ ଏଇପଟେ ଦେଖନ୍ତୁ, ଖାଇକି କେମିତି ଅପରିଷ୍କାର କରିଛନ୍ତି, ଗ୍ଲାସ୍ ଫ୍ଲାସ୍ ସବୁ ପକେଇଛନ୍ତି। ଏଠି ଲୋକମାନେ ଆସିକି ଆଲକୋହଲ ବି ପିଉଛନ୍ତି। ଏଇଠି ଭାତ ଦେଖନ୍ତୁ, ଏଇଗୁଡ଼ା ଦେଖନ୍ତୁ, ମଦ ବୋଟଲ ସବୁ ପଡ଼ିଛି। ତ ଏଇ ଜିନିଷଟାକୁ ଆମ କମିଟି ତରଫରୁ ବହୁତ ନିନ୍ଦା କରାହେଉଛି। ଏଠି ତ ଏଲାଉଡ଼ ନାହିଁ ଭୋଜି କରିବା। ଯଦି ବି ଭୋଜି କଲେ ଆପଣ ଏସବୁ ଅପରିଷ୍କାର କରିବାଟା ଠିକ୍ ନୁହେଁ। ତ ଇଏ ଦେଖନ୍ତୁ, ଏଇଟା ଏ ଭିଡ଼ିଓଟା ଯେତେ ହେଉଛି ଆପଣ ସବୁ ଗ୍ରୁପରେ ସେୟାର କରନ୍ତୁ। ମ୍ୟାକ୍ସିମମ୍ ଟାଇମ୍ ଏଠି ବହୁତ ଲୋକ ଆସୁଛନ୍ତି ଗୁରୁବାରରେ ଦର୍ଶନ କରି। ବହୁତ ପ୍ରତ୍ୟକ୍ଷ ଠାକୁର। ଏଇଟା ଆପଣ ଦେଖିପାରୁଥିବେ, ମନ୍ଦିର କେତେ ସୁନ୍ଦର ହେଇଛି, କେତେ ଭଲ ଭାବରେ ବନା ହେଇଛି। କିନ୍ତୁ କିଛି ଅସାମାଜିକ ଲୋକ ୟାକୁ ଅପରିଷ୍କାର କରିକି ଏଠି ଆସିକି ନନଭେଜ୍ ଖାଇକି ପୁରା ଅପରିଷ୍କାର କରିକି ପକାଉଛନ୍ତି। ଇଏ ଦେଖନ୍ତୁ, ଯଦି ବି ଏଠି ଏଲାଉଡ଼ ଅଛି ଭୋଜି କଲେ ବି, କିନ୍ତୁ ଏଇ ଚିକେନ୍ ପିସେସ୍ ସବୁ ପକାଇବାଟା ବହୁତ ଖରାପ ଜିନିଷ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଆପଣ ଯେତେ ହେଉଛି ସବୁ ଗ୍ରୁପ୍ ମାନଙ୍କରେ ସବୁ ସେୟାର କରନ୍ତୁ। ତ ଆପଣମାନଙ୍କୁ ଆମର ରିକ୍ୱେଷ୍ଟ ରହିବ କି ଏମିତି କରନ୍ତୁ ନାହିଁ। ଏଇ ଆମ ଗାଁ ମନ୍ଦିର ବୋଲି ନୁହେଁ, କୌଣସି ବି ମନ୍ଦିର ପାଖରେ ଏଇସବୁ କାମ କରନ୍ତୁ ନାହିଁ, ଏମିତି ଇଏ କାମ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଦେଖିବା ଦ୍ୱାରା ଯଦି କିଛି ଶିକ୍ଷା ମିଳିଥାଏ, ତାହେଲେ ଆପଣ ଶିଖିଯାଆନ୍ତୁ। ତ ଆଜି ମୁଁ କହିବିନି ଏଇଟା ସବସ୍କ୍ରାଇବ୍ କରିବାକୁ, କିଛି ବି କରିବାକୁ, କାହିଁକିନା ଏଇଟା ମୁଁ ଗୋଟେ ମେସେଜ୍ ଦେବାକୁ ଚାହୁଁଥିଲି। ତ ତେଣୁକରି ଏ ଭିଡ଼ିଓ ଆପଣ ଲାଇକ୍ କରନ୍ତୁ, ଡିସଲାଇକ୍ କରନ୍ତୁ, ମୋର କିଛି ଯାଏ ଆସେ ନାହିଁ। କିନ୍ତୁ କୌଣସି ଠାକୁର ଠାକୁରାଣୀଙ୍କ ପାଖରେ ଏସବୁ କାମ କରିବାକୁ ନ କରିବାକୁ ଆପଣ ସୋସିଆଲ୍ ମେସେଜ୍ ଦିଅନ୍ତୁ ସମାଜରେ।